ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ରାକ୍ଷୀ କିଚେନକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜିର ମୋର ଗୋଟେ ଆଇଟମ୍ ତିଆରି କରିବାକୁ ଯାଉଛି, ସେଇଟା ହେଉଛି ହୋମ୍ ଷ୍ଟାଇଲ୍ ମଟନ୍ କରି, ଆଉ ତା ସହିତ ବି ଅଛି ଚିକେନ୍ କରି। ତ ଦୁଇଟା ଆଇଟମ୍ ଆଜି ତିଆରି କରିବାକୁ ଯାଉଛି ହୋମ୍ ଷ୍ଟାଇଲ୍ର। ତ ଆପଣମାନେ ସବୁ ଜାଗାରେ ଖାଇଥିବେ ଭଲ ଭଲ ମଟନ୍ କରି ଖାଇଥିବେ, ମୁଁ ଆଜି କରୁଛି, ଆପଣମାନେ ଦେଖିବେ କେମିତି ଲାଗୁଛି, ତ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଆଳୁ ଟିକି ଭାଜି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମଟନ୍ ପାଇଁ ଦରକାର ହେଉଛି ଆବଶ୍ୟକ କୁହନ୍ତୁ, ଗୋଟା ମସଲା ମୁଁ ରଖିଦେଇଛି ଆଧରେ। ଏଇଟା ହେଲା ରସୁଣର ପେଷ୍ଟ, ଆଉ ଏଇଟା ହେଲା ଅଦା ପେଷ୍ଟ, ଆଉ ଏଠି କଟା ପିଆଜ ରଖିଛି। ତ ଏବେ ଆସନ୍ତୁ ଆମେ ଦେଖିବା କେମିତି ହେଉଛି। ଦେଖନ୍ତୁ ମୁଁ ଏବେ ଦେଖନ୍ତୁ ଗ୍ୟାସ୍କୁ ଅନ୍ କରିଦେଇଛି, କଡ଼େଇଟା ଆମର ତାତି ଗଲାଣି। ତ ଆମେ ଛୋଟ ଛୋଟ ଆମେ ପକାଇବା, ତାପରେ ଆମର ଗୋଟା ମସଲା ପକେଇବା, ଗୋଲମରିଚ, ତେଜପତ୍ର, ଦାରଚିନି ପକେଇବା। ତାପରେ ଆମେ କଟା ହେଇଥିବା ପିଆଜ ପକେଇବା, ଆମର କ'ଣ ନାଲି କଲର୍ ହୋଇଗଲାଣି। ତ ଏବେ ଆମେ ତା ଦେହରେ ଅଦା ରସୁଣର ପେଷ୍ଟ ପକାଇବା, ଦୁଇ ଚାମଚ ରସୁଣର ପେଷ୍ଟ, ଗୋଟେ ଚାମଚ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଅଦା ରସୁଣକୁ ଆମେ ଭଲ ଭାବରେ କଷି ସାରିବା, ଆପଣ ଫାଷ୍ଟ ବି ଯେଉଁ ମଟନ୍କୁ ଜଣେ ଜଣେ ସିଝେଇ ଦେଇଥାନ୍ତି, ଆମେ କିନ୍ତୁ ମଟନ୍ଟା ଫାଷ୍ଟ ସିଝେଇବାନି, ଫାଷ୍ଟ କଷିକି ତାପରେ ଆମେ ସେ ଯେଉଁ ପ୍ରେସର୍ କୁକର୍ରେ ସିଝେଇବା। ଆଗରେ ଆମେ ଦେଖନ୍ତୁ ଏବେ ଗୁଣ୍ଡ ପକାଇବା, ଗ୍ୟାସ୍କୁ ଟିକେ ସିମ୍ କରିଦେବେ ନା ମସଲା ଗୋଟେ ଲାଗିଯିବ। ତାପରେ ଆମେ ପକାଇବା ଏବେ ଲଙ୍କା ଗୁଣ୍ଡ ପକାଇବା, ରାଗ ଯଦି କମ୍ ଖାଉଥିବେ ତାହେଲେ ଅଳ୍ପ ଲଙ୍କା ଗୁଣ୍ଡ, ମୁଁ ଦୁଇ ଅଢ଼େଇ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ମୁଁ ଏବେ ହଳଦୀ ଗୁଣ୍ଡ ପକାଇବା। ଆମେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା କାରଣ ମୁଁ ମ୍ୟାରିନେଟ୍ରେ ହଳଦୀ ଗୁଣ୍ଡ ପକାଇ ଦେଇଛି, ମଟନ୍କୁ ମ୍ୟାରିନେଟ୍ ମୁଁ କରିକି ଆଗୁଆ ରଖିଦେଇଛି। ଦେଖନ୍ତୁ ତା ଦେହରେ ମୁଁ ତେଲ ସୋରିଷ ତେଲ ପକାଇବି, ସୋରିଷ ତେଲ ହଳଦୀ ଗୁଣ୍ଡ ଆଉ ଲୁଣ କାଟିକି ମୁଁ ତାକୁ ଗୋଳେଇକି ରଖିଦେଇଛି। ତାପରେ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ, ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଛି। ଦେଖନ୍ତୁ ଲୁଣ ବି ମୁଁ ଏବେ ପକାଇବି, ଲୁଣ ମୁଁ ଗୋଟେ ଚାମଚ ପକାଇବି କାରଣ ମୁଁ ପକାଇଛି ଲୁଣ, ଗୋଟେ ଚାମଚ ହିଁ ପକାଉଛି ଲୁଣ। ତାପରେ ଆପଣ ଟିକେ ପାଣି ଦେଇଦେବେ, କାରଣ ମସଲା ଟିକେ ଲାଗିଯିବ, ଆପଣ ଟିକେ ତା ଦେହରେ ପାଣି ଅଳ୍ପ ଦେବେ, ଆପଣ ଯଦି ମସଲା ପାଣି ରଖିଥିବେ ସେଇଟା ଦେବେ, ନହେଲେ ନର୍ମାଲ୍ ପାଣି ବି ଦେଇପାରିବେ। ଦେଖନ୍ତୁ ଆମେ ଅଳ୍ପ ପାଣି ଦେଇଦେବା, ମସଲାକୁ ଏବେ ଟିକେ ସିଝିବାକୁ ଦେବା, ସିଝିବା ଆମେ ଜାଣିବା କେମିତି ସେ ଉପରକୁ ତେଲ ଯେମିତି ଭାସିବ ଆମର ମସଲାଟା, ତ ସେଇଭଳିଆ ଆମେ ଜାଣିବା ମସଲାଟା ଆମର ହୋଇଗଲାଣି। ଆଉ ଟିକେ ତାପରେ ଆମେ ଏବେ ମସଲା ଟିକେ ପାଣି ଦେଇଦେବା, ପାଣି ଦେଲା ପରେ ଆମେ ଟିକେ ମଟନ୍ ଗୁଣ୍ଡ ପକାଇବା, ଏବେ ମଟନ୍ ଗୁଣ୍ଡ ଆମେ ପକାଇବା, ମଟନ୍ ଗୁଣ୍ଡ ଦୁଇ ଚାମଚ ଆପଣ ପକାଇବେ। ଏବେ ଆମେ ପକାଇବା ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଖନ୍ତୁ, ଆଉ ଗୋଟେ ଚାମଚ ଜିରା ପାଉଡ଼ର, ଭଲ ଭାବରେ ଗୋଳେଇ ଦେବା। I used to sleep with you।
देखो हमें एबे मटन थी पकरी कसि ना मैरिनेट मटन बेटा भला रे आके पछि देना मटन डाल निहाती 20 रु 25 मिनट आमे कसिया पडिबा तापर आमे कसी सेला पर आमे प्रेशर कुकर रे सिटि लगा देखो मटन डा कम गला पर मु प्रेशर कुकर रे गुरे दे पानी दे के गुरे दे के एबे नाकुन डा दे दे के कोड़े में तो हम सामने फिर से गैस से एक गैस लॉक लगे थे बेल कोड़े में तो रखी थी ना कोड़े में तो बारे में देखना मटन का कंटेनर ये पके देखे चिकन के लिए हर जी गले तब तो उसे मसला देखे तब तो ये तो हर जी गले ये हर जी गला पर है मसला देखे तब तो कसी ना मटन सहित चिकेन करें तो दीटा एपट सेपट गैस को बसदेगी एपटे मटन एपटे चिकेन तो दीटा डिश मुझे आपको लास्ट में देवा चाहूँगी तो देखें दीटा एट चिकेन टाइम मटन तो होगा मेरे आ कोड़े मिनट पर हो मटन टा रेडी चिकेन टाइम भाजी मसला कसला पर हो देखो चिकेन टाइम भाजी तो मुझे गोटे कड़े बसईदी कसाप तेल पकड़ सर्षे डिफेन तेल भी कर देख मटन टे प्रेसर कुकर बस मटन टे का देखी कमी आपने कहते सेम जिनस गोटा मसला भी देखें जहाँ से मटन से चिकेन पिज हलदी गुंड अल्प पक कारण आम चिकेन में हलदी गुंड मैरिनेट कर रखीदे मटन भाया नोड़ कारण आम मैरिनेट रे लुण हलदी पकईदे तो से अल्प आम यूज कर लंका गुंड गोटे चमच चिकेन मसाला गोटे चमच भल भाव कसा छाड़ीद शुखला मटन टाइम भी हो जाए मुझे गैस को अफ कर दूसरे चिकेन टाइम पकड़ पकड़ा भजा चिकेन
ଲୁଣ ପକାଇଦେବା। ତାପରେ ଢାଙ୍କଣ ଦେଇ ଘୋଡ଼େଇଦେବା। ଦେଖନ୍ତୁ ଚିକେନର ଆମର ଟିକେ ପାଣି ହାରି ଆସିଛି, ପାଣି ମୁଁ ପାଣି ଅଳ୍ପ ଦେଇଛି। ତେବେ ଆମେ ଆଳୁ ଗୁଡ଼ିକ ପକାଇବା। ଆଳୁ ଫାଷ୍ଟ ଭାଜିକି ରଖିଦେବା। ଆପଣଙ୍କୁ ପ୍ଲେଟିଂ କରି ଦେଖେଇବି କେମିତି ଚିକେନ ହେଇଛି ଆଉ ମଟନ ବି କେମିତି ହେଇଛି। ଦେଖନ୍ତୁ ମୋର ଚିକେନ ଆଉ ମଟନ ବି ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ ମୋର ଆଜି ଲଞ୍ଚର ପ୍ରିପାରେସନ ଆସିଲେ ଆପଣ ସାଲାଡ଼ ବି ଆଡ୍ କରିପାରିବେ। ଦେଖନ୍ତୁ ଏଇଟା ହେଲା ଆମର ମଟନ କରି ଆଉ ଏଇଟା ହେଲା ଚିକେନ, ତା ସହିତ ଏଇଟା ରାଇସ୍ ଆପଣ ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ସେୟାର୍ କରିକି ଲାଇକ୍ ଦେବେ। ତ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।